ଟି20 ୱାର୍ଲଡ କପ୍ ଆରମ୍ଭ ପୂର୍ବରୁ କୁହାଯାଉଥିଲା ଭାରତ ଚାମ୍ପିୟନ ହେବ, ଡିଫେଣ୍ଡିଂ ଚାମ୍ପିୟନ ଅଛି। ଏଥର ବି ସବୁଠୁ ପ୍ରବଳ ଦାବିଦାର ଭାରତ ରହିଥିଲା, କିନ୍ତୁ ସୁପର ଏଇଟ୍ରେ ପରାଜୟ ପରେ ଟିକେ ଚିନ୍ତା ବଢ଼ିଯାଇଛି। ତେଣୁ ସୁପର ଏଇଟ୍ରେ ବର୍ତ୍ତମାନର ସ୍ଥିତି ଯାହା ଅଛି, ଟିକେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି ଯେ ଭାରତ କେମିତି ସେମିଫାଇନାଲରେ ପହଞ୍ଚି ପାରିବ। ପ୍ରଥମ କଥା, ଦୁଇଟି ମ୍ୟାଚ୍ ଯାହାହେଲେ ବି ଜିତିବା ପାଇଁ ପଡ଼ିବ। ଗୋଟେ ମ୍ୟାଚ୍ ଦକ୍ଷିଣ ଆଫ୍ରିକାଠୁ ହାରିଯାଇଛି ଏବଂ ବଡ଼ ବ୍ୟବଧାନରେ ହାରିଛି। 76 ରନ୍ରେ ଭାରତ ହାରିଯାଇଛି, ତେଣୁ ନେଟ୍ ରନ୍ ରେଟ୍ ବି ପଛରେ ପଡ଼ିଯାଇଛି ଭାରତ। ତେବେ ଆଉ ବାକି ଦୁଇଟି ମ୍ୟାଚ୍ ଅଛି ଜିମ୍ବାୱେ ସହିତ ଏବଂ ୱେଷ୍ଟଇଣ୍ଡିଜ୍ ସହିତ। ଦୁଇ ଜଣଙ୍କୁ ହରାଇବା ପାଇଁ ପଡ଼ିବ ଭାରତକୁ। ଇଏ ହେଉଛି ପ୍ରଥମ କଥା, କାରଣ ଗୋଟିଏ ଜିତିଲେ ବି ଆଉ ଭାରତ ସେମିଫାଇନାଲରେ ପହଞ୍ଚି ପାରିବ ନାହିଁ। ତ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜକୁ ହରାଇବା ପାଇଁ ପଡ଼ିବ ଏବଂ ବଡ଼ ବ୍ୟବଧାନରେ, କାରଣ ରନ୍ ରେଟ୍ ଯେହେତୁ 76 ରନ୍ରେ ଭାରତ ହାରିଯାଇଛି, ତାକୁ ପ୍ରଥମେ ଗ୍ୟାପ୍କୁ କମାଇବା ପାଇଁ ପଡ଼ିବ, ତାପରେ ରନ୍ ରେଟ୍କୁ ବଢ଼ାଇବା ପାଇଁ ପଡ଼ିବ। କାହିଁକି? କାରଣ ଯେତେବେଳେ ଯଦି ଭାରତ ଦୁଇଟି ମ୍ୟାଚ୍ ଜିତୁଛି ଏବଂ ପାଖାପାଖି ତିନିଟି ଟିମ୍ ବି 4 ପଏଣ୍ଟରେ ଶେଷ କରିପାରନ୍ତି, ସେତେବେଳେ ସ୍ଥିତି ରନ୍ ରେଟ୍କୁ ଆସିବ ଏବଂ ଭାରତ ପାଖରେ ଯଦି ଦୁଇଟି ମ୍ୟାଚ୍ ଜିତିକି ରନ୍ ରେଟ୍ ବି ଅଧିକ ନଥିବ, ତେବେ ଭାରତ ଯାଇପାରିବନି। ସାଉଥ ଆଫ୍ରିକା, ଭାରତ ବର୍ତ୍ତମାନ ଆଶା କରିବ ସାଉଥ ଆଫ୍ରିକା ବାକି ଥିବା ମ୍ୟାଚ୍ ସବୁ ଜିତିଯାଉ, ତ ଟପ୍ରେ ସେ ରହିଲା। ବାକି ଯୋଉ ତିନିଟି ଟିମ୍ ରହିଲେ, ତା ଦେହରୁ ଦୁଇଟି ଟିମ୍ 4 ପଏଣ୍ଟରେ ଶେଷ କରିବେ ଏବଂ ରନ୍ ରେଟ୍ ଆଧାରରେ ଭାରତ ଆଗକୁ ଯିବ। ଏ ହେଉଛି ଦ୍ୱିତୀୟ କଥା। ଆଉ ଗୋଟେ କଥା ହେଉଛି, ଯେତେବେଳେ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ ସହିତ ଯଦି ମ୍ୟାଚ୍ ରହୁଛି, ସେଥିରେ ଯିଏ ବିଜେତା ହେଉଛି ତାକୁ ଯେମିତି ସାଉଥ ଆଫ୍ରିକା ହରାଏ। ଯଦି ୱେଷ୍ଟଇଣ୍ଡିଜ ଜିମ୍ବାୱେ ଭିତରୁ ୱେଷ୍ଟଇଣ୍ଡିଜ ଜିତୁଛି, ତେବେ ସାଉଥ ଆଫ୍ରିକା ତାକୁ ହରାଇବା ଦରକାର। ତାଠୁ ଯଦି ହାରିଯାଉଛି, ତେବେ ଭାରତ ପାଇଁ ଆହୁରି କଠିନ ହେଇଯିବ। ରନ୍ ରେଟ୍ର କଥା ବି ଅଛି। ତେଣୁ ଯିଏ କୁହାଯାଉଥିଲା ଅପରାଜୟ ରହିଥିଲେ, ଆଡିଲେଡ୍ ଶେଷ ଥର ହାରିଥିଲେ ମ୍ୟାଚ୍, ତାପରେ ଏ ବିଶ୍ୱକପରେ ଗୋଟିଏ ହାରିଲେ। ଭଲ ଟିମ୍ ଅଛି, ଲଗାତାର ଭାବେ ଜିତି ଆସୁଥିଲା, କିନ୍ତୁ ବର୍ତ୍ତମାନ ଖେଳ ସହିତ ଅଙ୍କ ବି କଷିବା ପାଇଁ ପଡ଼ିବ, ରନ୍ ରେଟ୍ ବଢ଼େଇବା ପାଇଁ ପଡ଼ିବ, ଦୁଇଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ। ଅନ୍ୟର କ'ଣ ରହୁଛି ଫଳାଫଳ, ଦକ୍ଷିଣ ଆଫ୍ରିକା ଭଲ ଖେଳୁ, ଏ ଆଶା ବର୍ତ୍ତମାନ ଭାରତକୁ କରିବା ପାଇଁ ପଡ଼ିବ। ତ ଆପଣ କ'ଣ ଭାବୁଛନ୍ତି ଯେ ଭାରତ ସେମିଫାଇନାଲରେ ପ୍ରବେଶ କରିପାରିବ ନା ନାହିଁ? ଏବଂ ମୁଁ ଯେଭଳି ଭାବରେ କହିଲି, ବର୍ତ୍ତମାନ ବହୁତ କିଛି ନିର୍ଭର କରୁଛି ରନ୍ ରେଟ୍ ଉପରେ, ଦକ୍ଷିଣ ଆଫ୍ରିକା କ'ଣ କରୁଛି, ଜିମ୍ବାୱେ, ୱେଷ୍ଟଇଣ୍ଡିଜ କ'ଣ କରୁଛନ୍ତି। ତା ସହିତ ଗୋଟିଏ କଥା ଭାରତ ହାତରେ ଅଛି, ଦୁଇଟି ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିକି ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ଏବଂ ତାପରେ ଆଶା କରିବା ସେମିଫାଇନାଲ ଏବଂ ଫାଇନାଲରେ ଭାରତ ଜିତିବ ଏବଂ ପୁଣି ଥରେ ୱାର୍ଲଡ ଚାମ୍ପିୟନ ହେବ।